ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ ଏଇ ମହାଭାରତ ଯୁଦ୍ଧ ରଖିଦେଇ ପାରିଥାନ୍ତେ, କିନ୍ତୁ ସେ କାହିଁକି ଚାହିଁଲେ ମହାଭାରତ ଭଳି ଯୁଦ୍ଧଟେ କରିବେ? କୌରବ ପୁରା ଧ୍ୱଂସ ହେଲା, କାହିଁକି ହେଲା? ଅନେକ କହନ୍ତି ଗୀତାରୁ ପାଇବା କ'ଣ, ଗୀତାର ଅଛି କ'ଣ? ଯେ ପ୍ରକୃତରେ ପ୍ରଥମ ଅଧ୍ୟାୟର ନାମ ହେଉଛି ବିଷାଦ ଯୋଗ। ସେ ବିଷାଦ ଯୋଗ ଭିତରେ ସମସ୍ତ ଶ୍ଲୋକଟାକୁ ପାଠ କଲେ ବାରମ୍ବାର ଭଗବାନ କ'ଣ କରୁଛନ୍ତି ନା, ଗୋଟିଏ କଥା ଅର୍ଜୁନଙ୍କ ମନରେ ଭୟ ଆସିଛି, ଇଏ ଯୁଦ୍ଧ ବିଭୀଷିକା ଭିତରେ ପଶି ଗୁରୁ ଗୁରୁଜନକୁ ମାରି ଏତେ ବଡ଼ ଧ୍ୱଂସ ଲୀଳା କଲେ ଲାଭ କ'ଣ ହେବ ପ୍ରଭୁ? ଏଇଠି ଭଗବାନ ବୁଝାଉଛନ୍ତି, ହେ ଅର୍ଜୁନ, ନ ମାରିଲେ କେମିତି ପାପ ହେବ, ମାରିଲେ କେମିତି ପାପ ହେବ ନାହିଁ? ଦୁର୍ଯ୍ୟୋଧନର ଅନ୍ନ ଖାଇ ସମସ୍ତେ ଦୁର୍ଯ୍ୟୋଧନର ସପକ୍ଷରେ ରହି ଆଜି ତୁମକୁ ମାରିବା ପାଇଁ ଯୋଜନା କରୁଛନ୍ତି। ତୁମେ ସେମାନଙ୍କୁ ଛାଡ଼ିଲେ ମଧ୍ୟ ସେମାନେ ତୁମକୁ କଦାପି ଛାଡ଼ିବେ ନାହିଁ। ଆଚ୍ଛା କହିପାରିବ ଅର୍ଜୁନ, ଯଦି ତୁମର ଗୋଟିଏ ସୁନ୍ଦର ଭଲ ପାଉଥିବା ତୁମର ହାତର କୌଣସି ଏକ ଅଙ୍ଗୁଳି, ତ ଯେଉଁ ଅଙ୍ଗୁଳିଟାକୁ ବହୁତ ଭଲ ପାଇଥାଅ, ଯଦି ସେଇ ଅଙ୍ଗୁଳିଟି କୌଣସି କାରଣରୁ କ୍ୟାନ୍ସର ହେଇଯାଏ, ତେବେ ସେ ଅଙ୍ଗୁଳିଟି ସୁନ୍ଦର ଦେଖାଯାଉଛି ବୋଲି ଆପଣ ତାକୁ ରଖିବେ ନା କ୍ୟାନ୍ସରଟା ହେଇଯାଇଛି ବୋଲି ସେ ଆଙ୍ଗୁଠିଟାକୁ କାଟିଦେବେ? ଆଉ ଯଦି ନ କାଟନ୍ତି ସେ ଆଙ୍ଗୁଠିଟିକୁ, ସେ ଆଙ୍ଗୁଠିର ସେ ସମସ୍ତ ପ୍ରକାର ଜୀବାଣୁ କ'ଣ କରିବେ, ତୁମର ହସ୍ତ ପର୍ଯ୍ୟନ୍ତ ପ୍ରବେଶ କରିବେ, ସେ ହସ୍ତଟି କଟାଯିବ। ଯଦି ହସ୍ତଟାକୁ ଆପଣ ନିରାକରଣ ନ କରନ୍ତି, ସମ୍ପୂର୍ଣ୍ଣ ଶରୀରଟି ନଷ୍ଟ ହୋଇଯିବ। ଆଜି ଦୁର୍ଯ୍ୟୋଧନ, ଆଜି ପିତାମହ ଭୀଷ୍ମ, ଏମାନେ ଦୁର୍ଯ୍ୟୋଧନର ଆଜି ଅନ୍ନ ଖାଇ ସେମାନେ ଆଜି କ୍ୟାନ୍ସର ପାଲଟି ଯାଇଛନ୍ତି। ଯଦି ତୁମେ ଏଇଠୁ ସେମାନଙ୍କୁ ବଧ ନ କର, ସେମାନେ ତୁମକୁ ବଧ କରିବେ। ଅର୍ଜୁନଙ୍କର ସେଇଠୁ ମୁହଁର ଚକ୍ଷୁ ଖୋଲି ଯାଇଛି ଯେ ପ୍ରକୃତରେ ଏଠି ଯୁଦ୍ଧ କରିବାଟା ହେଉଛି କରଣୀୟ।